ଆମର ବର୍ତ୍ତମାନ ମସରୁମ ପକୋଡ଼ା ଚାଲିଛି ହେଲା ପୁରା ପକୋଡ଼ା ଦେଖ କ୍ୱାଲିଟି ଦେଖ କେମିତିଆ କଲର ନା ନା ମୁଁ କରିଦେଉଛି ହେଲା ରୋଷେଇରେ କେହି ପାରିବ ରୋଷେଇ ପୁରା ଟପ୍ ଟପ୍ ରୋଷେଇ ଚାଲିବ ହେଲା ରୋଷେଇ ନମ୍ବର 1 ରୋଷେଇ ପୁରା ଚାଲିଛି ଉତ୍ତମ ଭାଇ କ'ଣ ଏଟା କରୁଛନ୍ତି ମସରୁମର କ'ଣ ଏଟା ମସରୁମର ଏଟା ହେଉଛି ଆମର ଚିଲି ପକୋଡ଼ା ମସରୁମ ପକୋଡ଼ା ଛଣା ହେଇସାରିଲା ପରେ ଚିଲି ହବ ନା ଦିଆ ହେଇକି ଚିଲି କରିବା ପାଇଁ ପୁଦିଆ ସେଠି କ'ଣ ଚିକେନ ଧୁଆ ଚାଲିଛି ନା ପୁଦିଆ ଦେଖ ଚିକେନ ପକୋଡ଼ା ସେପାରେ ଚାଲିବ ଇଏ ଲୋକଙ୍କର ଚିପୁଡ଼ି ଦେଉ ଲାଗେଇକି ଧରି ପୁଦିଆ ଦେବୁ ଉତ୍ତମ ଭାଇ କଲର କେମିତି ହେଇଛି ଭଲ ହେଇଛି ତ ଫାଇନ୍ କଲର ହେଲା କଲର ଦେଖ ପୁରା ସାଇଜ୍ ଦେଖ କେମିତି ଅଛି ବର୍ତ୍ତମାନ ସାଇଜ୍ ବର୍ତ୍ତମାନ 5 ଟଙ୍କା ପିସ୍ ଏଟା କି ମସରୁମଟା ବଟନ ନା ଆମର ବଟନ ଛତୁ ବଟନ ଛତୁ ଆମର ଆଇଛି ଏଠୁ ଆମର ଏଇଟା ଆମର କ'ଣ କେଉଁଝର ବୁଲିଆ ଶ୍ୱଶୁର ଘର ଗାଁରୁ ଆଇଛି ଦେଶୀ ବଟନ ଛତୁ ବର୍ତ୍ତମାନ ଆମର ଛଣା ଚାଲିଛି ବର୍ତ୍ତମାନ ପକୋଡ଼ା ସରିଲା ପରେ ତାପରେ ଆମର ଚିଲି पुलिस वाले आइले सुरक्षा सुरक्षा गाड़ी बर्तमान सांबाई कौन कौच सांबाई तो खाली हसु सांबाई देखुड़ा वीडियो सांबाई खाली शाढ़ी पाक फोन लगे सांबाई शाढ़ी पाक जो फोन लगे देखिए चिकेन धोदेव पड़गला मसला देल मसला चिकेन